अरे ए भाई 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 ଆଉ ଆଜିକାଲି ବର୍ଷା ଆଉ ଟୁଙ୍ଗୁରୁ ଫଳ ବିଷୟରେ ଯାହା ଚାଲିଛି ତା ବିଷୟରେ କ'ଣ କହିବ? ମୁଁ କ'ଣ କହିବି? ମୁଁ କ'ଣ ସାଧାରଣ ଲୋକ ଜଣେ? ମୁଁ କହିଲେ ମୋ କଥା କିଏ ଶୁଣିବ? ତଥାପି ତମ ମତାମତ କ'ଣ ତାଙ୍କ ଉପରେ? ନା ମୁଁ ସେ ବିଷୟରେ ତଥାପି ପଚାରୁଛ ଯେତେବେଳେ କହିବା ବୋଧେ ଆଉ। ଆଚ୍ଛା କ'ଣ କହିବ? କ'ଣ ଗଦ୍ୟରେ କହିବି ନା ପଦ୍ୟରେ କହିବି? ପଦ୍ୟରେ କୁହ। ପଦ୍ୟରେ କହିବି? ହଁ। ବୁଲୁରେ ଟୁଙ୍ଗୁରି ବୁଲ, ଖେଳ କରି ସାରିକିନା ବୁଲ। ରେ ବାବା ରେ। ବୁଲୁରେ ଟୁଙ୍ଗୁରି ବୁଲ, ଖେଳ କରି ସାରିକିନି ବୁଲ। ଝୁଲି ଝୁଲି ଆସୁ ଦୁନିଆ ଦାଣ୍ଡରେ, ଝୁଲି ଝୁଲି ଆସୁ ଦୁନିଆ ଦାଣ୍ଡରେ, ଦିଶୁ ଭାରି ଗୁଲୁ ଗୁଲ ରେ ଟୁଙ୍ଗୁରି, ଦିଶୁ ଭାରି ଗୁଲୁ ଗୁଲ।